ସାମ୍ପ୍ରତିକ ପରିସ୍ଥିତିରେ ସମଗ୍ର ବିଶ୍ୱ ଏକ ଜଟିଳ ମହାମାରୀ କରୋନା ସହ ଲଢ଼େଇ କରୁଛି। ଦିନକୁ ଦିନ ଏହାର ଭୟାବହତା ବ୍ୟାପିବାରେ ଲାଗିଛି ଓ ଥମିବାର ନାଁ ବି ନେଉନାହିଁ। ଏହି ସଙ୍କଟ କାଳରେ ସରକାରଙ୍କ ନିର୍ଦ୍ଦେଶାବଳୀ ଯେଉଁ ଅମାନିଆମାନେ ମାନୁନାହାନ୍ତି ସେମାନଙ୍କୁ ସାବାଡ଼ କରିବା ପାଇଁ ଆମେ ଏକ ନିଆରା ପ୍ରୟାସ କରିଛୁ। ଆଶା ଓ ବିଶ୍ୱାସ, ଏଥର ନିଶ୍ଚୟ ଆମେ ସଫଳତାର ସ୍ୱାଦ ଚାଖିପାରିବା। କରୋନାକୁ କରୋନା। ବ୍ୟସ୍ତ ହଉଛୁ, ଆଜି ପରା ରାଜା ହେଇ ଆସୁଛି, ସବୁ ସାବାଡ ହେଇଯିବେନି, ସବୁ ନାମ ନେବେ ରେ, ନାମ ଶହେ ଶହେ ରେ ନାମ ନେବେ। ରାଜା ହେଇ ଆସିବେ, ରାଜା ରାଜା ହେଇ ଆସୁଛନ୍ତି। ଆବେ ହେଇ ଏନେ ଆବ ତ ଏ ନା ସମଝା। ଏ ଭାଇ, ଏ ସାଲା ବୁଝି ପାରୁନି ବେ। ଆବେ ସାଲା, ଆଡ଼ା ଏ ସାଲା, ନୋଜ ମାସ୍କ ନହିଁ ଖେ। ଏ ଭାଇ, ଏ ସାଲା ବୁଝି ପାରୁନି। ଘରେ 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 ଏ ଝୁରିଆ, ତେ ସାଲାକୁ ନୋଜ ମାସ୍କ ଦେ ଦେ ଦେ। ହସୁଛି ସାଲା, ଏ ଝୁରିଆ, ମାର ଦିସ୍ ଲାଠି, ଫୋର୍ ଦିସ୍ କବାଲ।
भेजा धुरिया, मारने से पहले साला मर गया। करना वायरस दे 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 सबको नोच मास्टर। सरकार ने सब बुझाइला, टीवी रे देखाइला, रेडियो रो सुनाइला, हले तमे साला कुछ ना समझा। बुड़वक साला। ए झुरिया, काली हरिया दुकान रू 1000 मास्क आने बांटी दबुवे। आउ जदी तमे सड़ा मो कथा न मानिबो, मास्क न पिंधिबो, कोरोना भाइरस रे मरिबा पूर्वरु मु आगे हमें सब सरकार नियम मानिबो आगे मास्क पिंधिबो हमें आगे।